ହାଏ ସାଙ୍ଗମାନେ, ଆଜି ଜହ୍ନିର ଗୋଟେ ତରକାରୀ କରିବା। ଜହ୍ନି ଚିଙ୍ଗୁଡ଼ି ବହୁତ ଅଳ୍ପ ସମୟ ଭିତରେ ହେଇଯିବ। ଦେଖନ୍ତୁ କେମିତି କ'ଣ ବନାଉଛି। ଗୋଟେ କଡ଼େଇରେ ତେଲ ବସେଇକି ସେଥିରେ ତେଲ ଗରମ ହେଲେ ପିଆଜ ପକେଇଦେଲି। ପିଆଜ ଟିକେ ଭାଜି ଦେଇକି ତାପରେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ପକେଇ, ହଳଦୀ ଲୁଣ ପକେଇକି ଗୋଳେଇ ଦେଲି। ସେଥିରେ ପୁଣି ଟମାଟର ଦେଇଦେଲି। ଟମାଟର ଦେଇକି ଟିକେ ତାପରେ ଟିକେ ଭାଜିଦେଲି। ତାପରେ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ଚିଙ୍ଗୁଡ଼ିକୁ ପକେଇକି ତାକୁ ଟିକେ ଆଉ ଟିକେ କଷେଇଦେଲି। ଚିଙ୍ଗୁଡ଼ି ଆଉ ଟମାଟରକୁ କଷି ହେଇଗଲା ପରେ ତାପରେ ଜହ୍ନିକି କାଟି କୁଟିକି ଧୋଇ ଧୋଇକି ରଖିଥିଲି, ସେଇଟାକୁ ବି ପକେଇଦେଲି। ତାପରେ ଏପଟ ସେପଟ କରିକି ଟିକେ ଘାଣ୍ଟି ଦେଲି। ଚିଙ୍ଗୁଡ଼ିଟାକୁ ଘାଣ୍ଟି ଦେଇକି ତାପରେ ଘୋଡ଼େଇ ଦେଲି। ଜହ୍ନିରୁ ଯେଉଁ ପାଣି ବାହାରିଲା, ସେଇଥିରେ ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀ ତରକାରୀ ଏବେ ପୁରା ହେଇଗଲାଣି, ପୁରା କଷା କଷା ଟାଇପ୍ର ହେଇଛି। ଏବେ ସେଥିରେ ରୁଟି ବାଢ଼ି ଦେଇକି ଜହ୍ନି ଚିଙ୍ଗୁଡ଼ି ଅଲଗା ତରକାରୀ କରିକି କେତେ ଟେଷ୍ଟ ଲାଗୁଥିଲା ଖାଇଲୁ ଯେତେବେଳେ ନା, ଆପଣମାନେ ଖାଆନ୍ତୁ, ଜାଣିପାରିବେ।